ଘରର ପରିସ୍ଥିତି ବି ବାପା ମାଆଙ୍କର ବି ଭଲ ନାହିଁ, ଡିପ୍ରେସନ୍ରେ ସମସ୍ତେ ଥିଲେ, ଅଛନ୍ତି, ଏବେ ବି ଅଛନ୍ତି। ଆଉ ଜଣେ ପରିବାର ଗୋଟେ ଅଙ୍ଗ ଚାଲିଗଲା ପରେ ଯେମିତି ଲାଗେ ସେମିତି ଲାଗୁଛି, ଆଉ କ'ଣ ଚାହୁଁ ଚାହୁଁ ବର୍ଷେ ପୁରିଗଲା। ଯେଉଁ ଲୋକଙ୍କୁ ଆମେ ଟିଭିରେ ଦେଖୁଥିଲେ ଆଜି ସେ ଦୁନିଆରେ ନାହାନ୍ତି, ଲୋକମାନେ ତାଙ୍କୁ ଆଜି ବି ଝୁରୁଛନ୍ତି। କିନ୍ତୁ ଏଇଠି ଶ୍ରାଦ୍ଧବାର୍ଷିକ, ପ୍ରଥମ ଶ୍ରାଦ୍ଧବାର୍ଷିକ ଆୟୋଜିତ ହୋଇଛି ଏବଂ ମୋ ପାଖରେ ପିଣ୍ଟୁ ଭାଇଙ୍କର ଭାଇ ଅଭିରାମ ଭାଇ ଅଛନ୍ତି, ଯିଏକି କେମିତି ଏବେ ଦିନ କାଟୁଛନ୍ତି ଆଉ ବର୍ତ୍ତମାନ ଜୀବନରେ କ'ଣ ତାଙ୍କର ଚେଞ୍ଜେସ୍ ଆସିଛି ସେ ବିଷୟରେ ପଚାରିବା। ଭାଇ, ଆଇ ଏମ୍ ଭେରି ସରି କି ମୁଁ ଏଇ ସମୟରେ ଆପଣଙ୍କୁ ଏସବୁ ପଚାରୁଛି, କେମିତି ଅଛନ୍ତି? ହଁ, କହିବାକୁ ପଡ଼ିବ, ଗୋଟେ ପ୍ରକାର ଅଛି ସେମିତି, ଆଉ ଭଗବାନ ଯେମିତି ରଖିଛନ୍ତି ସେମିତି ଅଛି। ଆଉ ବର୍ଷେ ହେଇଗଲା, ଏବେ ଲାଗୁନି ବର୍ଷେ ହେଇଗଲା ବୋଲି, ବେଳେବେଳେ ଲାଗୁଛି ବହୁତ ଦିନ ବର୍ଷ ହେଇଗଲା, ଆଉ ତାକୁ ବେଳେବେଳେ ଟିଭିରେ ଦେଖିଲେ ଇଏ ଲାଗୁନି ଯେ ସେ ଯାଇଛି ବୋଲି ଆମ ପାଖକୁ ଛାଡ଼ିକିରି। ଘରର ପରିସ୍ଥିତି ବି ବାପା ମାଆଙ୍କର ବି ଭଲ ନାହିଁ, ଡିପ୍ରେସନ୍ରେ ସମସ୍ତେ ଥିଲେ, ଅଛନ୍ତି, ଏବେ ବି ଅଛନ୍ତି। ଆଉ ଜଣେ ପରିବାର ଗୋଟେ ଅଙ୍ଗ ଚାଲିଗଲା ପରେ ଯେମିତି ଲାଗେ ସେମିତି ଲାଗୁଛି, ଆଉ କ'ଣ ଘର ଏବେ ଅଧୁରା ଲାଗୁଛି? ନିଶ୍ଚିନ୍ତ ଅଧୁରା କ'ଣ, ମୋର ସବୁ କାମ ଫାମରେ ମୁଁ ଘର କାମ ବି କରିପାରେନି, ମୁଁ ଟିକେ ବାହାର ଖାଲି ମଣିଷ ବୋଝି ମୋର ସେତିକି, କିନ୍ତୁ ଘର କାମ ସେ ସବୁ କାମ କରିକିରି ଫଟଫଟ ସବୁ କାମ କରିଦିଏ, ଓଲଟା ହେଇଗଲା ସେଇଟା, ସେଥିରେ ମୁଁ ଚାଲି ଯାଇଥାନ୍ତି, ସେ ସବୁ କରିଦେଇଥାନ୍ତା, ମୋ ଦ୍ୱାରା ଯେତିକି ପାରୁଛି କରିପାରୁଛି କରୁଛି। ଯଦି ଆମେ କହିବା ଘରର ଗୋଟେ ବଡ଼ ପୁଅ ହିସାବରେ ସବୁକିଛି ଆପଣଙ୍କୁ ଏବେ ପୁଣି ଥରେ ସମ୍ଭାଳିବାକୁ ପଡ଼ୁଛି କି ନିଜ ଜୀବନକୁ ଏବେ ଗୋଟେ ଟ୍ରାକ୍ରେ ପହଞ୍ଚାଇ ପାରୁନାହାନ୍ତି? ଗଲା ପରେ ସବୁକିଛି ଠିକ୍ ତ ଲାଗୁନି, କିନ୍ତୁ ଆମକୁ ତ କିଛି ନା କିଛି ଆଗକୁ ଫ୍ୟାମିଲି ଦେଖିବାକୁ ପଡ଼ିବ, ସବୁକିଛି ଦେଖିବାକୁ ପଡ଼ିବ, ତାକୁ ଭାବି ଭାବିକି ସବୁ କାମ କରିବାକୁ ପଡ଼ୁଛି। ଆଉ ସେ ପ୍ରତି ମୁହୂର୍ତ୍ତରେ ମନେ ପଡ଼ୁଛି, ପ୍ରତି ମୁହୂର୍ତ୍ତରେ କୌଣସି ମୁହୂର୍ତ୍ତ ନାହିଁ ଯେମିତି ତାକୁ ମିସ୍ କରୁନୁ, ଆମ ଘର ଲୋକ ସମସ୍ତେ ତାକୁ ମିସ୍ କରୁଛନ୍ତି। ମଉସା ମାଉସୀ କେମିତି ଅଛନ୍ତି, ତାଙ୍କୁ ସବୁଦିନ ବୁଝେଇବାକୁ ପଡ଼ୁଛି? ସେ କାନ୍ଦୁଛନ୍ତି, ମୋତେ ଦେଖାଉନାହାନ୍ତି, ମୁଁ କାନ୍ଦୁଛି ତାଙ୍କୁ ଦେଖାଉନି, ସମସ୍ତେ କାନ୍ଦୁଛନ୍ତି, କେହି କାହାକୁ ଦେଖାଉନାହାନ୍ତି, ଲୁଚିକି କାନ୍ଦୁଛନ୍ତି, କିନ୍ତୁ ଆମେ ସମସ୍ତେ ଜାଣୁଛୁ ଯେ କାନ୍ଦୁଛି ବୋଲି। ଆଉ ସେଇଟା ତ ଲାଇଫ୍ ସାରା ରହିବ, ସେଇଟା ସେମିତି ନ୍ୟାଚୁରାଲ କଥା, କ'ଣ କରିବା। କୁହାଯାଏ କି କମ୍ ବୟସରେ ଯେଉଁମାନେ ଚାଲିଯାଆନ୍ତି ତାଙ୍କ ଘର ପ୍ରତି ଗୋଟେ ମୋହମାୟା ଥାଏ, କେବେ ଘରେ ତାଙ୍କର କିଛି ବି ସାୟା ଦେଖାଯିବା କିମ୍ବା ସ୍ୱପ୍ନରେ ଆସିବ? ନାଇଁ ନାଇଁ ସେମିତି କିଛି, ସେମିତି ମୁଁ ଚାହୁଁଛି କେମିତି ଟିକେ ଦେଖିଦିଅନ୍ତି, କେତେବେଳେ ତାକୁ ଦେଖିକି ଟିକେ କୁଣ୍ଡେଇ ପକାନ୍ତି, ସେଇଟା ହେଇପାରୁନି, ସେଇଟା ସବୁ ବେକାର କଥା, ଯିଏ ଗଲା ସେ ତ ପୁଣି କେବେ ଆସେନି, ଲୋଟିକି ଆସେନି, ଭଗବାନ ତାକୁ କେଉଁ ଗୋଟେ ଅଲଗା ରୂପରେ ଜନ୍ମ ଦେଇଥିବେ, ମଣିଷକୁ ଭଗବାନ କରନ୍ତୁ କେମିତି ଭଲ ଘରେ ଜନ୍ମ ଦେଇଥାନ୍ତୁ, ଆଉ ସେ ପିଲାବେଳୁ ବି ନା କରୁ। ମୁଁ ଖାଲି ଭଗବାନଙ୍କୁ ଏତିକି ଡାକୁଛି ଯେ ସେ ଯେଉଁଠି ଜନ୍ମ ହଉ ଭଲରେ ରହୁ, ସିଏ ଆମକୁ ଚିହ୍ନିପାରୁ, ଆମେ ତାକୁ ପୁନର୍ଜନ୍ମ ଯେଉଁ କହନ୍ତି, ଆଉ ସେ ତାକୁ ସବୁ କଥା ମନେ ପଡ଼ୁ, ଆମେ ତାକୁ ଚିହ୍ନିପାରୁ, ସିଏ ଆମକୁ ଚିହ୍ନିପାରୁ, ଏତିକି ଭଗବାନ ପରେ ପ୍ରାର୍ଥନା। ଖାଲି ଭାଉଜ ଆଉ ପୁଅ କେଉଁଠି ଅଛନ୍ତି ଏବେ, ସେମାନେ ଆପଣଙ୍କ ସହିତ ଟଚ୍ରେ ଅଛନ୍ତି? ହଁ, ସମସ୍ତେ ଟଚ୍ରେ ଅଛନ୍ତି, ଘରେ ଏଇଠି ଭୁବନେଶ୍ୱର ସମସ୍ତେ ଅଛନ୍ତି, ସମସ୍ତେ ଟଚ୍ରେ ଅଛନ୍ତି। ପୁଅଙ୍କୁ, ତାଙ୍କ ପୁଅଙ୍କୁ ଯେତେବେଳେ ଆପଣ ଦେଖୁଛନ୍ତି, ତାଙ୍କୁ ଦେଖିଲେ ପୁଣି ଭାଇଙ୍କ କଥା ମନେ ପଡ଼ୁଛି କି ବେଶୀ ମନେ ପଡ଼ୁଛି? ସିଏ ତ ଭାଇର ପୁଅ ବୋଲି ଭାବିନି, ମୋର ମାମୁଁ ପୁଅ ସିଏ, ଆଉ ସେ ଚଳଚ୍ଚିତ୍ର ସମସ୍ତେ ଅଛନ୍ତି, ସମସ୍ତେ ସିଏ ତ ତାରି ଭଳିଆ ଫେସ୍, ଛୋଟବେଳେ ପିଣ୍ଟୁ ଯେମିତି ଛୋଟବେଳେ ଫେସ୍, ବଡ଼ ପୁଅର ଏଗ୍ଜାକ୍ଟ ତା ଭଳିଆ ଫେସ୍ ତା'ର। ଆଉ ମୋର ପିଲାବେଳ କଥା ମନେ ପଡ଼ିଯାଏ, ତା ସାଙ୍ଗରେ ଯେଉଁ ପିଣ୍ଟୁ ସାଙ୍ଗରେ ଯେଉଁ ଖେଳ ହସଖୁସି କ'ଣ ବାଡ଼ିଆ ପିଟିଆ ସବୁ ଚାଲିଥିଲା, ଆଉ ବଡ଼ ପୁଅକୁ ଦେଖିଲେ ଟିକେ ମନେ ପଡ଼ିଯାଏ ତାଙ୍କ ପିଲାବେଳ କଥା, ପିଣ୍ଟୁ ସାଙ୍ଗରେ ବିତିଥିବା ସମୟ ଗୁଡ଼ା ସବୁ। ଟଫ୍ ନା ବହୁତ ଭାଇ, ମାନେ ଗୋଟେ ସିନ୍ଟାକୁ ଆମେ ଫିଲ୍ମରେ ଦେଖିବା, ରିଅଲ ଲାଇଫ୍ରେ ଘଟିବା ବହୁତ କଷ୍ଟ, ବହୁତ କଷ୍ଟଦାୟକ, ଏଇଟା ବର୍ଣ୍ଣନା କରିହେବନି, ଯିଏ ଅଙ୍ଗେ ନିଭେଇଛି ସିଏ କେବଳ ଫିଲ୍ କରିପାରିବ, ଆଉ ଅନ୍ୟମାନେ କେହି ବୁଝି ବି ପାରିବେନି, ଆଉ ବୁଝିବାକୁ କାହିଁ ଜଣେ ଚାହିଁବ, ନିଜ ଫିଲିଙ୍ଗସ୍ଟା ନିଜ ପକ୍ଷରେ ରହିଲେ ଭଲ। କ'ଣ କ'ଣ ହରେଇଛନ୍ତି ଆପଣ ଏଇ କିଛି ବର୍ଷ ଭିତରେ କିମ୍ବା ଏଇ ବର୍ଷ ଭିତରେ, ଏଇ ଯେଉଁ ଗୋଟେ ବର୍ଷ ବିତିଗଲା, କୁହାଯାଏ କି 11 ଦିନ ପଳେଇଲେ ଲୋକମାନେ ତାଙ୍କ ମୁହଁକୁ ବି ଭୁଲିଯାଆନ୍ତି, ଆପଣଙ୍କୁ କ'ଣ କ'ଣ ମନେ ପଡ଼େ ଯେତେବେଳେ ଘରକୁ ଆପଣ ପଶିଯାଆନ୍ତି? ମୋତେ ଲାଗୁଛି ମୋ ଲାଇଫ୍ରେ ବହୁତ ବଡ଼ ଜିନିଷ ହରେଇଛି, ଯେଉଁଟାକି ଅପୂରଣୀୟ, ଏବେ ପୂରଣ ହେଇପାରିବନି ସେଇଟା, ଆଉ ସେଇଟା ସବୁଠୁ ବଡ଼ କ୍ଷତି, ଆଉ ଭଗବାନଙ୍କ ଉପରେ ମୋର ବହୁତ ଅଭିମାନ ଅଛି।
ଭାଇ ଯେତେ ଯାହା ବି ଆପଣ ହରେଇଲେ ପୁଣି ଥରେ ତ ସେ ଲୋକଟାକୁ ପାଇପାରିବେନି, କିନ୍ତୁ ତାଙ୍କ ସ୍ମୃତିକୁ ସବୁଦିନ ପାଇଁ ରଖିବା ପାଇଁ କିଛି ହେଇଛି ଘରେ ସେମିତି? ସ୍ମୃତି ରଖିବା କ'ଣ, ତାଙ୍କର ତ ସବୁବେଳେ ମନେ ପଡ଼ୁଛି, ମନେ ପଡ଼ିବ ମଧ୍ୟ, ମୁଁ ଚାହେଁ ତାକୁ ସବୁବେଳେ ମନେ ପକାଇବା ପାଇଁ, ଆଉ ସେ ଅଟୋମେଟିକ୍ ପଡ଼ିଯାଉଛି ସବୁ କଥା, ପ୍ରତି ମୁହୂର୍ତ୍ତରେ ଖାଇଲେ ବସିଲେ କୁଆଡ଼େ ଗଲେ ସବୁ ପ୍ରତି ମୁହୂର୍ତ୍ତରେ, ଏକୁଟିଆ ଥିଲେ ମୁଁ ତା ଡ୍ରେସ୍ ପିନ୍ଧୁଛି, ବହୁତ ଡ୍ରେସ୍ ବି ତା'ର ମୁଁ ୟୁଜ୍ କରୁଛି, ଲୋକମାନେ ବହୁତ କହିଲେ ଯେ ପିନ୍ଧନ୍ତିନି, ମୁଁ କହିଲି କାହିଁକି ପିନ୍ଧିବିନି, ଆମେ ମୋ ଡ୍ରେସ୍ ସେ ପିନ୍ଧୁଥିଲେ, ତା ଡ୍ରେସ୍ ମୁଁ ପିନ୍ଧୁଥିଲି, ଆମେ ସେଇଟା ଥିଲା, ଏବେ କାହିଁକି ପିନ୍ଧିବୁନି, ଚେଷ୍ଟା କରୁଛି ତାଙ୍କ ଭଲ, ଅସୁସ୍ଥ ଅଛନ୍ତି, ବୁଢା ବୁଢ଼ୀ ହେଲେଣି, ଅସୁସ୍ଥ ଅଛନ୍ତି, ମାନସିକ ଅବସ୍ଥା ଠିକ ନାହିଁ, ଚେଷ୍ଟା କରୁଛି ତାଙ୍କୁ କେମିତି ଭଲ ରଖିବେ, ଆଉ କେତେ ଏକୁଟିଆ କେମିତି ପାରିବି, ସବୁ ପିଣ୍ଟୁ ସବୁ କଥା କରୁଥିଲା, ଯେଉଁଟାକି ମୁଁ କରିପାରୁନି, ଚେଷ୍ଟା କରୁଛି କରିବା ପାଇଁ। ତ ଇଏ ଥିଲା ଭାଇଙ୍କର ପ୍ରତିକ୍ରିୟା, ଯେ କି ଜଣେ ବର୍ଷେ ପରେ ବିତିଗଲାଣି ତାଙ୍କ ଭାଇଙ୍କୁ ଯିବାର, ସାନ ଭାଇଙ୍କୁ ଯିବାର, ତଥାପି ଘର ଏବେ ଫାଙ୍କା ଲାଗୁଛି ପିଣ୍ଟୁଙ୍କ ବିନା। କେମିତି ବିତଉଛନ୍ତି ପିଣ୍ଟୁଙ୍କ ବିନା ତାଙ୍କ ପରିବାର ଲୋକ, ଏକଥା ତ ସେମାନେ ହିଁ କହିପାରିବେ ଆଉ ସେମାନଙ୍କ ଲୁହ କହିପାରିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ନାଲିଷ୍ଟ ସ୍ୱାଧୀନଙ୍କ ସହିତ ସୀମା ଦାସ, ଓଡ଼ିଶା ଭାସ୍କର।